ବିଜେଡି ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କେଳେଙ୍କାରୀ। କ୍ରୀଡ଼ା ସାମଗ୍ରୀ ବଣ୍ଟନ ନାଁରେ କୋଟି କୋଟି ଟଙ୍କା ଖାଇଛନ୍ତି ମନ୍ତ୍ରୀ ବିଧାୟକ ଓ ଅଧିକାରୀ। ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ହୋଇଛି ସରକାରୀ ଅର୍ଥ ଲୁଟ। ଅର୍ଗସରେ ଖବର ପ୍ରସାରଣ ପରେ ତରବରିଆ ଭାବେ ବଣ୍ଟା ଚାଲିଛି ସ୍ପୋର୍ଟସ୍ କିଟ୍। ବରଗଡ଼ରୁ ଭେଡ଼େନ, ବରପାଲିରୁ ବିଜେପୁର। ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଖେଳ ସାମଗ୍ରୀ ବଣ୍ଟା ନାଁରେ ହୋଇଛି ମହାଲୁଟ, ଯାହାର ପର୍ଦ୍ଦାଫାସ କରିଛି ଅର୍ଗସ। ପୂର୍ବତନ ମନ୍ତ୍ରୀ ରୀତା ସାହୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତରେ 2.5 ଲକ୍ଷ ଟଙ୍କା ମୂଲ୍ୟର କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯିବା କଥା। ବରଗଡ଼ ବ୍ଲକରେ ଏଯାଏଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବରପାଲି ବ୍ଲକରେ ପଞ୍ଚାୟତ ପିଛା ଆସିଥିବା 2.5 ଲକ୍ଷ ଟଙ୍କାରୁ ମାତ୍ର କିଛି ଟଙ୍କା ଖର୍ଚ୍ଚ କରାଯାଇଛି। ଅଭିଯୋଗ, ବିଡିଓ ଏବଂ ପୂର୍ବତନ ମନ୍ତ୍ରୀ ରୀତା ସାହୁଙ୍କ ପକେଟକୁ ସବୁ ଟଙ୍କା ଯାଇଛି। ବଡ଼ କଥା ହେଲା, ଅର୍ଗସରେ ଖବର ପ୍ରସାରଣ ପୂର୍ବରୁ ସ୍ପୋର୍ଟସ୍ କିଟ୍ ବଣ୍ଟା ଯାଇନଥିଲା। ଖବର ପ୍ରସାରଣ ପରେ ତରବରିଆ ଭାବେ ବଣ୍ଟା ଚାଲିଛି ସ୍ପୋର୍ଟସ୍ କିଟ୍। ସେପଟେ ବିଜେପୁରରେ ବି ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କ୍ରୀଡ଼ା ସାମଗ୍ରୀ ଦେଖିଲେ ଲାଗୁଛି ଅଧାରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଏହି ସାଂଘାତିକ କେଳେଙ୍କାରୀର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବିଜେପି ନେତା। ସେପଟେ ଏଥର ଛାଡ଼ି ଦିଅନ୍ତୁ କହି ହାତ ଯୋଡୁଛନ୍ତି ବିଡିଓ। ନ ତ ସ୍ଥାନୀୟ ବିଧାୟିକା ଯିଏ ଥିଲେ, ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ରୀତା ସାହୁ ଏବଂ ତାଙ୍କର ପ୍ରଶାସନର ଷଡ଼ଯନ୍ତ୍ରରେ ଏଇଟା ଥିଲା। ଆଉ କାଳି ବରପାଲି ନୁହେଁ, ବରପାଲିରୁ ଆରମ୍ଭ ହୋଇଛେ ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକରେ, ବିଜେପୁର ବ୍ଲକରେ ବି ବର୍ତ୍ତମାନ ସବୁ ଖେଳ ସାମଗ୍ରୀ କିଣା ହୋଇକରି କୋଠାରେ ଭର୍ତ୍ତି ହୋଇଛି। ଆଉ ମହାଦୁର୍ନୀତି କରିକିରି ମାନେ ପାଣ୍ଡିଆନର ଅନେକ କାର୍ଯ୍ୟକ୍ରମ କରିବାର ଉପରେ ଖାଲି ଏଦିନ ଦୁର୍ନୀତି କରିଛନ୍। ଆଉ ଏଠି ମୁଖ୍ୟ ଆସାମୀ ମାନେ ମୁଖ୍ୟ ପୁରୋଧା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରୀତା ସାହୁ। ଏଇଟା ଯେଉଁ ଦୁର୍ନୀତି କରୁଛନ୍ତି, ସେଥିପାଇଁ CBI ତଦନ୍ତ ଓ ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ଅଛି। ବରପାଲି ବ୍ଲକର 16 ପଞ୍ଚାୟତ ପାଇଁ ସ୍ପୋର୍ଟସ୍ କିଟ୍ ବଣ୍ଟା ବାବଦକୁ ପ୍ରାୟ 38 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ପ୍ରତି ପଞ୍ଚାୟତରେ ମାତ୍ର 30 ରୁ 40 ହଜାର ଟଙ୍କାର ସାମଗ୍ରୀ କିଣାଯାଇଛି। ପୁରା 2.5 ଲକ୍ଷ ଟଙ୍କାର ମିଛ ବିଲ୍ କରି ଟଙ୍କା ଲୁଟ୍ ହୋଇଛି। ଭେଡ଼େନ ବ୍ଲକରେ ତ ହୋଇଛି ସବୁଠୁ ସାଂଘାତିକ କାରନାମା। ବିନା ଟେଣ୍ଡରରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଖେଳ ସାମଗ୍ରୀ କିଣିବା ଦାୟିତ୍ୱ ଦିଆଯାଇଥିଲା। ଏଠି ବି କମ୍ ଦାମରେ ନିମ୍ନମାନର ସାମଗ୍ରୀ କିଣାଯାଇ ଟଙ୍କା ଆତ୍ମସାତ ହୋଇଛି। ଏମାନେ କ୍ୱାଲିଟି ଚେକ୍ ନାଇଁ କରବାର, ସେଥି ତାଙ୍କର ସ୍ୱାର୍ଥ ଅଛି, ନିଜେ ସ୍ୱାର୍ଥ ଅଛି। ଏନା ଭାଗ ବଣ୍ଟା କରିକିରି ସବୁ ଖାଇ ଯାଇଛନ୍, ଏମାନେ ଲୋକଙ୍କର ଦାନା ମାରି ଯାଇଛନ୍। ଷ୍ଟୁଡେଣ୍ଟମାନଙ୍କୁ ଯଦି କିଣିଲେ ସାଙ୍ଗେ ସାଙ୍ଗେ ସେତାକେ ଡିସ୍ପୋଜ୍ କରବାର କଥା। ସେଟା କେତେରେ ଘିନା ହେଇଛେ, କେତେରେ ଟେଣ୍ଡର ଫିକ୍ସିଂ କରିଛନ୍, କିଏ କିଏ ଟେଣ୍ଡର ପକେଇଛନ୍, କେନ ନୋଟିଫିକେସନ୍ ଆଇଛେ, କେନ୍ ଗେଜେଟ୍ରେ ଆଇଛେ, ସେଟା ବି ଲୋକଙ୍କୁ ଜଣା ନାଇଁନ। ଆଜି ଯେନ୍ ଘୋଟାଲାଟା ହେଇଛେ 40 ଲକ୍ଷର, ପୂର୍ବତନ ମନ୍ତ୍ରୀ ରୀତା ସାହୁ ଆର୍ BDO ସାଙ୍ଗେ ସବୁ ମିଶି ମିଲିକରି ଖେଳନା ସାମାନ ମାନେ ଆମ ଓଡ଼ିଶା ନବୀନ ଓଡ଼ିଶାର ଆଇଥିଲା, ସେଥିରେ ପଇସା ସବୁ 40 ଲକ୍ଷ କରି ବିଲ୍ ଉଠେଇ ନେଇଛନ୍। 30-40 ହଜାର ଟଙ୍କାର ସାମାନ ଘିନିକରି ସେଟା 2.5 ଲକ୍ଷ 40 ଲକ୍ଷ ଟଙ୍କାର ସାମାନ ବିଲ୍ ବନେଇଛନ୍, ସେଥିର୍ ତଦନ ହଉ। ଖେଳ ସାମଗ୍ରୀ ତ ବାହାନା ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ସରକାରୀ ଟଙ୍କା ଲୁଟି ମାଲାମାଲ ହେବାକୁ ବିଧାୟକ, ମନ୍ତ୍ରୀ ଓ ଅଧିକାରୀଙ୍କ ପାଇଁ ଭଣ୍ଡାର ଖୋଲି ଦେଇଥିଲେ BJD ସରକାର। ପ୍ରତି ପ୍ରକଳ୍ପରୁ ପିସି ନେଇ ମାଲାମାଲ ହୋଇଛନ୍ତି BJD ନେତା, ଆଉ ସେହି ପାପ ବୋଝରେ ଏବେ ଅଣନିଶ୍ୱାସୀ ସରକାରୀ ଅଧିକାରୀ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀ ଓ ଯଶୋବନ୍ତଙ୍କ ସହ ବଳରାମ ଦୀପ ଲିପନ ହୁଦାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।